ଭଗବାନ ଶନି ହେଉଛନ୍ତି କର୍ମର ଦେବତା। ତେଣୁ ମଣିଷ ତା ଜୀବନରେ ଯେତେ ବି ଭଲ କର୍ମ କରୁନା କାହିଁକି, କିନ୍ତୁ ନିଜ ଅଜାଣତରେ ଏପରି କିଛି ଭୁଲ କରେ, ଯାହାଦ୍ୱାରା ପ୍ରତ୍ୟେକ ମଣିଷ ଉପରେ କେବେ ନା କେବେ ଭଗବାନ ଶନିଙ୍କର କୁଦୃଷ୍ଟି ବା ବକ୍ର ଦୃଷ୍ଟି ନିଶ୍ଚୟ ପଡ଼ିଥାଏ। ସାଧାରଣତଃ ଏହାକୁ ଆମେ ଶନି ଦଶା ବା ଶନିଙ୍କର ମହାଦଶା ବୋଲି ମଧ୍ୟ କହିଥାଉ। ଏହି ଶନି ଦଶା ବା ଶନି ମହାଦଶା ସାଧାରଣତଃ 2.5 ବର୍ଷ ବା 7.5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଆଉ ସାଧାରଣ ଭାଷାରେ ଆମେ ଏହାକୁ ଶନିଙ୍କର ଢାଇଆ ଏବଂ ଶନିଙ୍କର ସାଢ଼େ ସାତି ବୋଲି ମଧ୍ୟ ଜାଣିଛେ। ଏହି ଶନି ଦଶା ଜଣେ ରାଜାକୁ ଦାଣ୍ଡର ଭିକାରୀ ମଧ୍ୟ ବନେଇ ଦେଇପାରେ। ଶନିଙ୍କର ଯେଉଁ ସାଢ଼େ ସାତି ଦଶା ପଡ଼େ, ସେଥିରୁ ପ୍ରଥମ 2.5 ବର୍ଷ ମଣିଷର ପାଦରେ ଏବଂ ଦ୍ୱିତୀୟ 2.5 ବର୍ଷ ମଣିଷର ମଝି ବା ପେଟରେ ଏବଂ ଶେଷ 2.5 ବର୍ଷ ମଣିଷ ମୁଣ୍ଡ ଉପରେ ପଡ଼ିଥାଏ। ପ୍ରଥମ 2.5 ବର୍ଷ ମଣିଷର ପାଦରେ ଯେହେତୁ ଏହି ଦଶା ପଡ଼ିଥାଏ, ତେଣୁ ମଣିଷ ଚାହିଁକି ବି କୌଣସି ଭଲ ରାସ୍ତାରେ ଚାଲିପାରେନି ଆଉ ତା ପାଦ ସବୁବେଳେ ଭୁଲ ରାସ୍ତାରେ ହିଁ ଚାଲିଥାଏ। ଆଉ ଏଇଠାରୁ ହିଁ ତାର ପତନ ହେବାକୁ ଆରମ୍ଭ ହୋଇଯାଏ। ଏହାପରେ ଭଗବାନ ଶନିଙ୍କର ଦଶା ମଣିଷର ମଝି ବା ପେଟ ଉପରକୁ ପଡ଼ିଥାଏ, ଆଉ ଯେଉଁଥିପାଇଁ ମଣିଷ ତାର ପୂର୍ବ କର୍ମର ଫଳ ସ୍ୱରୂପ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବା ସମସ୍ୟା ଦେଇକି ଗତି କରିଥାଏ। ଆଉ ଶେଷରେ ଶନିଙ୍କର ଏହି ଦଶା ମୁଣ୍ଡ ଉପରକୁ ଚାଲି ଆସେ, ଅର୍ଥାତ୍ ମଣିଷ ଚାହିଁକି ବି କୌଣସି ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ତେବେ କଥା ଉଠୁଛି, ଏହି ଶନିଙ୍କର ଦଶାରୁ କ'ଣ ଆମେ କେବେ ବି ମୁକୁଳି ପାରିବା ନାହିଁ ବା ଏଇ 2025 ବର୍ଷରେ ଆମେ ଶନି ଦଶାରୁ କିପରି ଭାବରେ ମୁକୁଳିବା? ଦେଖନ୍ତୁ, ପ୍ରଥମେ ତ ଭଗବାନ ଶନି ଯେହେତୁ ହେଉଛନ୍ତି କର୍ମର ଦେବତା ଆଉ କର୍ମ ଅନୁଯାୟୀ ଦଣ୍ଡ ଦିଅନ୍ତି, ତେଣୁ ଏହି ଶନି ଦଶାରୁ ବଞ୍ଚିବା ପାଇଁ ପ୍ରଥମେ ତ ନିଜ କର୍ମକୁ ସୁଧାରି ଦିଅନ୍ତୁ ଆଉ ନିଜ ଗୁରୁ ଗୁରୁଜନ ଏବଂ ନିଜ ପିତାମାତାଙ୍କୁ ଆପଣ ଯଥେଷ୍ଟ ସମ୍ମାନ ଦିଅନ୍ତୁ। ଏହା ଛଡ଼ା ଭଗବାନ ଶନିଙ୍କର ଏପରି ବି କିଛି ଉପାୟ ଅଛି, ଯାହା ଭଗବାନ ଶନିଙ୍କୁ ଖୁସି କରିବା ସହ ତାଙ୍କୁ ଶାନ୍ତ ମଧ୍ୟ କରିଥାଏ। ଯେମିତିକି ଯଦି ଆପଣ ଏଇ 2025 ବର୍ଷରେ ଭଗବାନ ଶନିଙ୍କୁ ଖୁସି କରାଇ ନିଜ ଶନି ଦଶାରୁ ଆପଣ ବର୍ତ୍ତିବା ପାଇଁ ଚାହାନ୍ତି, ତେବେ ପ୍ରଥମତଃ ଆପଣ କୌଣସି ବି ଗୋଟେ ଶୁକ୍ରବାର ଦିନ 1250, 1250, 1250 ଗ୍ରାମର ଅଲଗା ଅଲଗା ଭାବରେ କିଛି କଳା ସୋଲା ବଟୁକୁ ପ୍ରଥମେ ଆପଣ କିଣି ଆଣନ୍ତୁ ଆଉ ସେସବୁକୁ ଆପଣ ସେହିଦିନ ରାତିରେ ହିଁ ଅଲଗା ଅଲଗା ଭାବରେ ପାଣିରେ ଭିଜେଇ ଦିଅନ୍ତୁ। ଏହାପରେ ଆପଣ ପରଦିନ ସକାଳ, ଅର୍ଥାତ୍ ଶନିବାର ଦିନ ସକାଳୁ ସକାଳୁ ପ୍ରଥମେ ସ୍ନାନ ଶୌଚ କରିସାରିବା ପରେ ରାତିରେ ଯେଉଁ କଳା ବୁଟକୁ ଆପଣ ପାଣିରେ ଭିଜେଇଥିଲେ, ତାକୁ ଅଲଗା ଅଲଗା ଭାବରେ କିଛି ସୋରିଷ ତେଲରେ ଛୁଙ୍କ ଦେଇ ଭାଜି ଦିଅନ୍ତୁ। ଆଉ ପରେ ସେସବୁରୁ ପ୍ରଥମ ଭାଗଟିକୁ ନେଇ ଆପଣ କୌଣସି ଗୋଟେ ପଣ୍ଡା କିମ୍ବା କୌଣସି ଗୋଟେ ମଇଁଷିକୁ ଖାଇବାକୁ ଦେଇଦିଅନ୍ତୁ। ଆଉ ଏହାପରେ ଦ୍ୱିତୀୟ ଭାଗଟିକୁ ଆପଣ କୌଣସି ଗୋଟେ କୁଷ୍ଠରୋଗୀ ବା କୌଣସି ଦୀନ ଦରିଦ୍ରକୁ ଆପଣ ଦେଇଦିଅନ୍ତୁ। ଆଉ ଯେଉଁ ଶେଷ ଭାଗଟି ବଞ୍ଚିଥିବ, ସେ ଶେଷ ଭାଗଟିକୁ ନେଇ ଆପଣ ପ୍ରଥମେ ନିଜ ମୁଣ୍ଡ ଉପରେ ତାକୁ ସାତ ଥର ଓତାରିବା ପରେ ସେ ଭାଗଟିକୁ ଆପଣ କୌଣସି ଗୋଟେ ସୁନସାନ ନିର୍ଜନ ଜାଗାରେ ନେଇକି ରଖିଦିଅନ୍ତୁ ଆଉ ସିଧା ଗୋଟେ ମୁହାଁ ହେଇକି ଘରୁ ଚାଲି ଆସନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଆପଣ ଶେଷ ଭାଗକୁ ରଖିକି ଆସିବା ସମୟରେ ପଛକୁ କେବେ ବି ଚାହିଁବେନି। ଏ ଉପାୟଟି ଭଗବାନ ଶନିଙ୍କର ଏତେ ପ୍ରିୟ ଏବଂ ଏତେ ଶକ୍ତିଶାଳୀ ଯେ ଏ ଉପାୟକୁ ଆପଣ କରିବା କ୍ଷଣି ଭଗବାନ ଶନି ଆପଣଙ୍କ ଉପରେ ତୁରନ୍ତ ପ୍ରସନ୍ନ ହୋଇଯିବେ। ଯଦି ଶନି ଦଶା କାରଣରୁ ଆପଣଙ୍କ ଉପରେ ପଥର ପଡ଼ିବାର ଥାଏ ନା, ତେବେ ତାହା ପତ୍ର ସଦୃଶ ହୋଇଯିବ। ଏହା ଛଡ଼ା ଆପଣ ଚାହିଁଲେ ନିଜ ରାଶି ଅନୁସାରେ ମଧ୍ୟ ଭଗବାନ ଶନିକୁ ପ୍ରସନ୍ନ କରିବାର ଅନ୍ୟ କିଛି ବି ଉପାୟ ଅଛି, ଆଉ ଯାହାକୁ ଆପଣ କରି ଏଇ 2025 ବର୍ଷରେ ଆପଣ ଖୁବ୍ ସହଜରେ ଭଗବାନ ଶନିଙ୍କର ଦଶାରୁ ବଞ୍ଚିପାରିବେ। ଯେମିତିକି ଯଦି ଆପଣ ମେଷ ରାଶିର ହୋଇଥାନ୍ତି ଆଉ ଏଇ 2025 ବର୍ଷରେ ଆପଣ ଭଗବାନ ଶନିଙ୍କର କୁଦୃଷ୍ଟିରୁ ବଞ୍ଚିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ କୌଣସି ଗୋଟେ ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟେ ଓସ୍ତ ଗଛ ନିକଟକୁ ଚାଲିଯାଆନ୍ତୁ ଆଉ ସେ ଓସ୍ତ ଗଛର ମୂଳରେ ଆପଣ 11 ମୁଠା ବା 11ଟି ଗୋଟା ବିରି ଡାଲିକୁ ସଞ୍ଚା ବା କୁଢ଼ ଦେଇ ତା ଉପରେ 11ଟି ସୋରିଷ ତେଲର ଦୀପକୁ ଜଳାଇ ଦିଅନ୍ତୁ। ଆଉ ଯଦି ଆପଣ ବୃଷ ରାଶିର ହୋଇଥାନ୍ତି, ତେବେ ସେହି ଶନିବାର ଦିନ ଆପଣ କୌଣସି ଗୋଟେ ଦେବୀ ମନ୍ଦିର ବା ମା ଭଗବତୀଙ୍କ ମନ୍ଦିରକୁ ଯାଇ 11ଟି ଘିଅର ଦୀପ ଏବଂ 11ଟି ସୋରିଷ ତେଲର ଦୀପ ମଧ୍ୟ ଜଳାଇ ଦିଅନ୍ତୁ ଆଉ ମା ଭଗବତୀଙ୍କ ଚରଣରେ ଗୋଟେ ଚୁନିଟିଏ ଅର୍ପଣ କରିଦିଅନ୍ତୁ। ମିଥୁନ ରାଶିର ହୋଇଥିଲେ ଠିକ୍ ସେହିପରି ଭଗବତୀଙ୍କ ମନ୍ଦିର ଯାଇ ମା ଭଗବତୀଙ୍କ ଚରଣରେ ଆପଣ 11ଟି ଘିଅର ଦୀପ ଏବଂ 11ଟି ସୋରିଷ ତେଲର ଦୀପକୁ ଜଳାନ୍ତୁ। କର୍କଟ ରାଶିର ହୋଇଥିଲେ ଆପଣ ଠିକ୍ ସେହିପରି କୌଣସି ଗୋଟେ ଓସ୍ତ ଗଛ ନିକଟକୁ ଯାଇ 11ଟି ସୋରିଷ ତେଲର ଦୀପ ଏବଂ 11 ଖଣ୍ଡ ଗୁଡ଼କୁ ଥୋଇ ଦିଅନ୍ତୁ। ସିଂହ ରାଶିର ହୋଇଥିଲେ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଆପଣ 21ଟି ସୋରିଷ ତେଲର ଦୀପକୁ ଜାଳନ୍ତୁ। ଆଉ ଯଦି ଆପଣ କନ୍ୟା ରାଶିର ହୋଇଥାନ୍ତି, ତେବେ ସେହି ଶନିବାର ଦିନ ଆପଣ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କର ଶ୍ରୀଚରଣରେ 11ଟି ସୋରିଷ ତେଲର ଦୀପକୁ ଜଳାନ୍ତୁ। ତୁଳା ରାଶି ହୋଇଥିଲେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କୌଣସି ଗୋଟେ ବରଗଛ ନିକଟକୁ ଯାଇ ବରଗଛ ମୂଳରେ ଆପଣ 24ଟି ସୋରିଷ ତେଲର ଦୀପକୁ ଜାଳନ୍ତୁ। ଏହା ଛଡ଼ା ଯଦି ଆପଣ ବିଛା ରାଶିର ହୋଇଥାନ୍ତି, ତେବେ ସେହି ଶନିବାର ଦିନ ଆପଣ ନିଜ ଘରର ମୁଖ୍ୟ ଦ୍ୱାର ନିକଟରେ 11ଟି ସୋରିଷ ତେଲର ଦୀପକୁ ଜାଳନ୍ତୁ। ଧନୁ ରାଶି, ଭଗବାନ। ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ସେଠାରେ 24ଟି ସୋରିଷ ତେଲର ଦୀପକୁ ଜାଳନ୍ତୁ। ମକର ରାଶି ହୋଇଥିଲେ ସେହି ଶନିବାର ଦିନ ଆପଣ କୌଣସି ଓସ୍ତ ଗଛ ନିକଟକୁ ଯାଇ ଓସ୍ତ ଗଛ ମୂଳରେ ଆପଣ 11ଟି ସୋରିଷ ତେଲର ଦୀପକୁ ଜାଳନ୍ତୁ। କୁମ୍ଭ ରାଶି ଶନି ଦଶାରୁ ମୁକୁଳିବା ପାଇଁ ଚାହିଁଲେ ସେହି ଶନିବାର ଦିନ ନିଜ ଛାତ ଉପରକୁ ଯାଇ ଆପଣ 11ଟି ସୋରିଷ ତେଲର ଦୀପକୁ ଜାଳନ୍ତୁ। ଏହାଛଡ଼ା ସବା ଶେଷରେ ମୀନ ରାଶି ଶନି ଦଶାରୁ ମୁକୁଳିବା ପାଇଁ ଚାହୁଁଥିଲେ କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କର ଶ୍ରୀଚରଣରେ 24ଟି ସୋରିଷ ତେଲର ଦୀପକୁ ଜାଳନ୍ତୁ। ଯଦି ଆପଣ ନିଜ ରାଶି ଅନୁସାରେ କେବଳ ଏତିକି କାମକୁ କରିଦିଅନ୍ତି, ତେବେ ଏଇ 2025 ବର୍ଷରେ ଆପଣ ସମ୍ପୂର୍ଣ୍ଣ ରୂପରେ ଭଗବାନ ଶନିଙ୍କର ଦଶାରୁ ଖୁବ୍ ସହଜରେ ମୁକୁଳି ପାରିବେ, ଆଉ ସାରା ବର୍ଷ ପାଇଁ ଆପଣଙ୍କ ଉପରେ ଭଗବାନ ଶନିଙ୍କର କୃପା ସଦାସର୍ବଦା ପାଇଁ ରହିଥିବ।